ଏ ରାତିର ଦୃଶ୍ୟ ଆପଣମାନେ ଦେଖି ବୁଝିପାରୁଥିବେ, କିଛି ଗୋଟେ ପାର୍ଟି ଫାର୍ଟି ଚାଲିଛି, ବହୁତ ଲୋକ ଜମା ହେଉଛନ୍ତି, ଆଉ ବହୁତ ମାନେ ନାମୀ ନାମୀ ଦାମୀ ଆସୁଛନ୍ତି ସାଇଣ୍ଟିଷ୍ଟମାନେ, ସେମାନେ ବସିକି ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି କ'ଣ ହେଉଛି। ଦେଖନ୍ତୁ ବାହାରି ପଡ଼ିଲା ସେଇ ଭୂତଟା ବର୍ତ୍ତମାନ, ଇଏ ନ ଡରି ଯାଇକି ଦେଖି ଯାଉଛି କେତେ ସୁନ୍ଦର ଭୂତଟା ଶୋଇଛି। ଏଠି କ'ଣ ହେଉଛି ନା ଆଉ କିଛି ଘଟଣା ଘଟୁଛି, ଖାଲି ଆକ୍ରମଣ କରୁଛି, ସାରା ଦିନ ବେଳେ ବି ଆକ୍ରମଣ କରୁଛି, ବେକ ମୋତେ କାଟି ଦେଉଛି, ଆଉ କ'ଣ କରିବା, ଏ ଭୂତଟା ସେମିତି ହେଇଛି ଆଉ।